ହ୍ୟାଲୋ ବ୍ରିୟାନ, ମୁଁ ସତ୍ୟଜିତ ଆଜି ଆପଣମାନଙ୍କୁ ନେଇ ଆସିଛି ଆମର ଚନ୍ଦନପୁରର ଏକ ପ୍ରସିଦ୍ଧ ସ୍ଥାନ ବାଦୁଡ଼ିଘେରା ମଠକୁ, ଯାହାକି ସର୍ବସାଧାରଣଙ୍କ ଠାରୁ ଅଣଦେଖାରେ ରହିଛି। ଏଠାରେ ଏକ କୃଷ୍ଣ ମଠ ରହିଛି। ଦେଖନ୍ତୁ। ତେବେ ଆସନ୍ତୁ ଯିବା ଏହି ଗୁପ୍ତ ଭାବରେ ଥିବା କୃଷ୍ଣ ମଠକୁ। ବାଦୁଡ଼ିଘେରା ମଠକୁ ଯିବାକୁ ହେଲେ ଚନ୍ଦନପୁର ଦୋକାନ ଛକ ଠାରୁ ବାହାଦୁରପୁର ରାସ୍ତାରେ କମ୍ ସେ କମ୍ 500 ମିଟର ଗଲା ପରେ ଦକ୍ଷିଣକୁ ମୋଡ଼ିବା ପାଇଁ ପଡ଼ିବ। ବାହାଦୁରପୁର ରାସ୍ତାରେ 500 ମିଟର ଗଲା ପରେ ଗୋଟିଏ ଛୋଟ ଦୋକାନ ଆସିବ। ସେହି ଦୋକାନ ପାଖରୁ ଆମେ ଡାହାଣକୁ ବୁଲିବା। ପାଖାପାଖି 200 ମିଟର ଆଗକୁ ଗଲା ପରେ ଆମେ ଏକ କ୍ଷୁଦ୍ର ପୋଲ ପାଖରେ ପହଞ୍ଚିବା ଏବଂ ସେହି ରାସ୍ତାରେ ଆଗକୁ ବଢ଼ିବା। ଆଗକୁ ରାସ୍ତା ଟିକେ ଖରାପ ଅଛି, କିନ୍ତୁ କୃଷ୍ଣଙ୍କୁ ପାଇବା ପାଇଁ ହେଲେ ତ କଷ୍ଟ ଟିକେ କରିବା ପାଇଁ ହିଁ ପଡ଼ିବ। ଏଠାରେ ଏକ ଛକ ଅଛି, ପୁଣି ଏଠାରୁ ଆମେ ଡାହାଣକୁ ହିଁ ବୁଲିବା। କିଛି ବାଟ ଆଗକୁ ଗଲା ପରେ ଆମେ ପୁଣି ଏକ ଛକ ପାଖରେ ପହଞ୍ଚିବା ଏବଂ ଏଠାରୁ ଆମେ ବାମକୁ ଯିବା। ବର୍ତ୍ତମାନ ଆମେ ଆମର ମନ୍ତବ୍ୟ ସ୍ଥଳରେ ପହଞ୍ଚି ଯାଇଛୁ। ଏକ ଶାନ୍ତ ଏବଂ ସୌନ୍ଦର୍ଯ୍ୟମୟ ସ୍ଥାନ। ପକ୍ଷୀର କଳରବ ମଧ୍ୟ ଆପଣ ଏଠାରେ ଶୁଣିପାରିବେ। ହେଉଛି ସେଇ କୃଷ୍ଣ ମଠ, ଯାହାକୁ ମୁଁ ପୂର୍ବରୁ ମଧ୍ୟ ଦେଖାଇଥିଲି। ଆସିବା ପରେ ମନେ ହୁଏ ଏହା ଯେପରି ସେହି ନୀଳମାଧବଙ୍କର ନୀଳକନ୍ଦର, ଯେଉଁଠାରେ ଦିନେ ଶବର ରଜା ବିଶ୍ୱାବସୁ ପ୍ରଭୁ ନୀଳମାଧବଙ୍କୁ ପୂଜା କରୁଥିଲେ। ଏବେ ଆମେ ପର୍ବତର ଉପର ଅଂଶକୁ ଯିବା, ଯାହାକି ଖୁବ୍ ସୁନ୍ଦର ଏବଂ ଆକର୍ଷଣୀୟ। ଏବେ ଆମେ ପର୍ବତର ଉପର ଅଂଶକୁ ପହଞ୍ଚି ଯାଇଛେ। ଏଠାରୁ ଆମେ ଆଉ ଟିକେ ଉପରକୁ ଯିବା। ଗଛଲତାରେ ପରିପୂର୍ଣ୍ଣ ଏ ଅଞ୍ଚଳ। ପକ୍ଷୀମାନଙ୍କର କଳରବ ମଧ୍ୟ ଆପଣମାନେ ଶୁଣିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଏ ଜାଗା। ଏବେ ଆମେ ପାହାଡ଼ର ଶୀର୍ଷ ଭାଗକୁ ପହଞ୍ଚି ଯାଇଛି। ଏଠାରେ ଘର ଗୁଡ଼ିକ, ଦୂରରେ ଥିବା ଘର ଗୁଡ଼ିକ ମଧ୍ୟ ଆପଣମାନଙ୍କୁ ଦେଖାଯାଉଥିବ। ଆଉ ଟିକିଏ ଆଗକୁ ଯିବା। ଏଠାରୁ ଆପଣମାନେ ସମ୍ପୂର୍ଣ୍ଣ ଅଞ୍ଚଳକୁ ଉପରୁ ଥାଇ ଭଲ ଭାବରେ ଦେଖିପାରିବେ। ପାଖରେ ଥିବା ଗାଁ ଏବଂ ଘର ଗୁଡ଼ିକୁ ମଧ୍ୟ ଆପଣମାନେ ଭଲ ଭାବରେ ଦେଖିପାରିବେ। କିଛି ସମୟ ଏଠାରେ ବିତାଇ ଆମକୁ ତ ବହୁତ ଶାନ୍ତି ଓ ଆନନ୍ଦର ଅନୁଭୂତି ହେଲା। ମୋତେ ତ ଏହି ସ୍ଥାନଟି ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିଥିବ। ଆପଣମାନେ ମଧ୍ୟ ଥରେ ଏହି ସ୍ଥାନକୁ ଆସନ୍ତୁ, ଏହାର ସୌନ୍ଦର୍ଯ୍ୟ ଏବଂ ନୀରବତାର ଅନୁଭବ କରନ୍ତୁ।